ଆମିଷ ଖାଇବା ବନ୍ଦ କରିଦିଅନ୍ତି ସେଇଟା ଠିକ୍ କି ନାହିଁ। ଛେନା, ଦୁଧ, ଦହି, ସୋୟାବିନ୍, ଡାଲି ଏସବୁ ଯେଉଁଛି ପ୍ରୋଟିନ୍ର ସୋର୍ସ। କିନ୍ତୁ ମାଛ ଗୋଟେ ଜିନିଷ ଯେଉଁଟା ଆମ ଦେହ ପାଇଁ ବହୁତ ଭଲ। ଆମକୁ ଗୋଟେ ବଡ଼ ଗିନାରେ ଫୁଲ୍ ଡାଲି, ଏକଦମ ମନ୍ଦିର ଡାଲି ଭଳିଆ ବହଳିଆ ଡାଲି ଖାଇବାକୁ ପଡ଼ିବ। B12 ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଟାମିନ୍ ଆମର। ଗୋଟିଏ ଛୋଟ ଅନୁରୋଧ, 60 ପରେ ନୂଆ ଜୀବନ କାର୍ଯ୍ୟକ୍ରମର ସୁଫଳ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଏହାକୁ ଅଧିକ ଉପଯୋଗୀ କରିବା ପାଇଁ କମେଣ୍ଟ ବକ୍ସ କିମ୍ବା ଇମେଲରେ ନିଜ ମତାମତ ଦିଅନ୍ତୁ। ଆଜିର ପ୍ରସଙ୍ଗ ହେଲା, ବୟସ ବଢ଼ିବା ପରେ, 60 ବର୍ଷ ପରେ ଆମର ଖାଦ୍ୟ ଶୈଳୀରେ କ'ଣ ପରିବର୍ତ୍ତନ ଆଣିବା କଥା। ବିଶେଷ କରି ବହୁତ ଲୋକ ପଚାରନ୍ତି, ଆମେ ନିରାମିଷାସୀ ହୋଇଯାଇଛୁ ଆଉ ଆମିଷ ଖାଇଲେ ଆମର କୌଣସି ବିଭିନ୍ନ କାରଣରୁ, ସୋସିଆଲ ରିଜନ୍ସ, ରିଲିଜିୟସ୍ ରିଜନ୍ସ, କେଉଁଥିପାଇଁ ହେଉ, ସେମାନେ ଆମିଷ ଖାଇବା ବନ୍ଦ କରିଦିଅନ୍ତି। ସେଇଟା ଠିକ୍ କି ନାହିଁ ତା'ର କାରଣ, ତା ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ଦେଖନ୍ତୁ, ଆପଣ ନିରାମିଷ ଖାଆନ୍ତୁ କି ଆମିଷ ଖାଆନ୍ତୁ, ଆପଣଙ୍କର ଗୋଟେ ସନ୍ତୁଳିତ ଖାଦ୍ୟ ହେବା ଦରକାର। ସନ୍ତୁଳିତର ଅର୍ଥ ଆପଣଙ୍କୁ ଶ୍ୱେତସାର, କାର୍ବୋହାଇଡ୍ରେଟ୍ସ, ଯେମିତିକି ଭାତ, ରୁଟି, ଉପମା କି ଏଗୁଡ଼ାକ ସିରିଏଲ୍ସ ଯେଉଁଗୁଡ଼ା ମାନେ କହନ୍ତି, ସେଗୁଡ଼ା ସେଇଟା ରହିବା କଥା 50-60%। ପ୍ରୋଟିନ୍ ରହିବା କଥା 30-40% ପ୍ରୋଟିନ୍ ରହିବା କଥା। ତ ଆନିମଲ୍ ସୋର୍ସ ମାନେ ଆମେ ଯେଉଁ ଆମିଷ ଖାଉଛେ, ଆମେ ତା ଦେହରୁ ଗୋଟିଏ ଜିନିଷ ମିଳେ, ସେଇଟା ହେଲା ପ୍ରୋଟିନ୍। ନିରାମିଷ ଖାଦ୍ୟରୁ ପ୍ରୋଟିନ୍ର କ୍ୱାଣ୍ଟିଟି ଆଉ କ୍ୱାଲିଟି ଦୁଇଟା ଯାକ କମ୍ ଥାଏ। ଯେମିତିକି ଆମେ ନିରାମିଷ ଜିନିଷର ପ୍ରୋଟିନ୍ର ସୋର୍ସ ହେଲା ଯେମିତିକି ଛେନା, ଦୁଧ, ଦହି, ସୋୟାବିନ୍, ଡାଲି ଏସବୁ ଯେଉଁଛି ପ୍ରୋଟିନ୍ର ସୋର୍ସ। ଆଜିକାଲି ଗୋଟେ କ'ଣ ଟୋଫୁ ଖାଉଛନ୍ତି, ସେଇଟା ବି ଗୋଟେ ପ୍ରୋଟିନ୍ର ସୋର୍ସ। କିନ୍ତୁ ଦେଖାଯାଇଛି ଯେ ଯେଉଁ ରେଫରେନ୍ସ ପଏଣ୍ଟ ପ୍ରୋଟିନ୍ ଯେଉଁଟା, ଯେ ପ୍ରୋଟିନ୍ର କ୍ୱାଲିଟି ଆଉ କ୍ୱାଣ୍ଟିଟି ଡେଫିନେଟଲି ନିଶ୍ଚିତ ଭାବେ ଆନିମଲ୍ ସୋର୍ସରେ ଅଧିକା ଅଛି ପ୍ଲାଣ୍ଟ ସୋର୍ସ ଅପେକ୍ଷା। ଏଇଟାକୁ ଆମେ ମାନିବାକୁ ପଡ଼ିବ। ତେଣୁ ଯେମିତିକି ଆମର ବାୟୋଲୋଜିକାଲ ରେଫରେନ୍ସ ପଏଣ୍ଟରେ ହେଉଛି 100 ପଏଣ୍ଟ, ଯଦି ଗୋଟେ ରେଫରେନ୍ସ ପଏଣ୍ଟ ମାନେ ଆମେ କହିବା ଯେ ସବୁଠୁ ବେଷ୍ଟ ଫର୍ମ ଅଫ୍ ପ୍ରୋଟିନ୍ ଖାଦ୍ୟ, ସେଇଟା ହେଲା ଅଣ୍ଡା, ଏଗ୍, ଆଲବୁମିନ୍। ସେଇଟାକୁ ଯଦି ଆମେ 100 ବୋଲି ଭାବିବା, ତାକୁ 100 ମାର୍କ ଦେବା, ଡାଲିର ପ୍ରୋଟିନ୍ର ବାୟୋଲୋଜି ରେଫରେନ୍ସ ପଏଣ୍ଟ ହେଉଛି 30, ମାନେ ସେ ତା'ର 1/3 କ୍ୱାଲିଟିର କ୍ୱାଣ୍ଟିଟିର ପ୍ରୋଟିନ୍ ଦେଉଛି। ଛେନା ହେଉଛି 60-70 ଏମିତି। ତେଣୁ ବେଷ୍ଟ ଫର୍ମ ଅଫ୍ ପ୍ରୋଟିନ୍ ନିଶ୍ଚିତ ଭାବେ ହେଉଛି ଆନିମଲ୍ ସୋର୍ସ ଅଫ୍ ପ୍ରୋଟିନ୍। କିନ୍ତୁ ତା'ର କିଛି ଡିସଆଡ଼ଭାଣ୍ଟେଜ୍ ଅଛି, ଯେମିତିକି ମଟନ୍ ମାଂସ, ରେଡ଼୍ ମିଟ୍ଟା ଦେହ ପାଇଁ ଖରାପ, କାହିଁକିନା ତା'ଦେହରେ ବହୁତ ମାତ୍ରାରେ ଅନାବଶ୍ୟକ କୋଲେଷ୍ଟ୍ରଲ୍ ଏବଂ ସାଚୁରେଟେଡ଼୍ ଫ୍ୟାଟି ଏସିଡ୍ ତାକୁ କହନ୍ତି, ଖରାପ ଫ୍ୟାଟ୍ ଯେଉଁଟା ଆମେ କହିବା, ସାଚୁରେଟେଡ଼୍ ଫ୍ୟାଟି ଏସିଡ୍, ଟ୍ରାନ୍ସ ଫ୍ୟାଟ୍, ସେଗୁଡ଼ା ବହୁତ ଅଛି। ତ ଡେଫିନେଟ୍ଲି ସେମାନେ ଆମ ଦେହ ପାଇଁ ଖରାପ। କିନ୍ତୁ ମାଛ ଗୋଟେ ଜିନିଷ ଯେଉଁଟା ଆମ ଦେହ ପାଇଁ ବହୁତ ଭଲ। ମାଛରେ ଯେଉଁ ପ୍ରୋଟିନ୍ ଥାଏ ଓ ମାଛର ଯେଉଁ ଫ୍ୟାଟ୍ ବାହାରେ, ସେଇଟା ହେଉଛି ଗୋଟେ ଅନ୍ସାଚୁରେଟେଡ଼୍ ଫ୍ୟାଟି ଏସିଡ୍, ମନୋ ଅନ୍ସାଚୁରେଟେଡ଼୍ ପଲି, ମାନେ ଭଲ ଫ୍ୟାଟ୍ ବୋଲି ତାଙ୍କୁ ଭାବନ୍ତୁ। ମାଛରେ ଯେଉଁ ତେଲ ବାହାରୁଛି ସେ ତେଲ ଆପଣ ଖାଇବା କଥା, ମାଛର ଯେଉଁ ଚର୍ବି ବାହାରୁଛି ସେ ଚର୍ବି ଆପଣ ଖାଇବା କଥା, ସେଇଟା ଆପଣ ଦେହ ପାଇଁ ଭଲ। କିନ୍ତୁ ମାଂସର ଯେଉଁ ଚର୍ବି ବାହାରୁଛି ସେଇଟା ଆପଣଙ୍କ ପାଇଁ ଖରାପ। ତେଣୁ ଚର୍ବି ମାନେ ଖରାପ ସେମିତି ନୁହଁ, ମାଛ ଚର୍ବି ହେଉଛି ଭଲ ଚର୍ବି। ଫିସ୍ ଅଏଲ୍ ବଜାରରେ ବିକ୍ରି ହେଉଛି ଫିସ୍ ଅଏଲ୍ ବର୍ତ୍ତମାନ, ତ ତା'ର ବହୁତ ପ୍ରକାର ବେନିଫିସିଆଲ ଇଫେକ୍ଟ ଅଛି ଶରୀର ଉପରେ। କିନ୍ତୁ ମଟନ୍, ପ୍ରନ୍ ମାନେ ଯେଉଁ ପ୍ରନ୍ ମାନେ ଚୁଙ୍ଗୁଡ଼ି, କଙ୍କଡ଼ାରେ ଯେଉଁ, ସେଥିରେ ବେଶୀ ଖରାପ ଫ୍ୟାଟ୍ ଅଛି। ତେଣୁ ପ୍ରୋଟିନ୍ ସୋର୍ସ ହିସାବରେ ଆମେ ଯଦି ଖାଉଛେ ନନ୍ଭେଜ୍, ଡେଫିନେଟ୍ଲି ଭଲ ପ୍ରୋଟିନ୍ ମିଳେ, କିନ୍ତୁ ପ୍ଲାଣ୍ଟରୁ ସେତେ ଭଲ ପ୍ରୋଟିନ୍ ମିଳେ ନାହିଁ। ତେଣୁ ଆପଣଙ୍କୁ ପ୍ରୋଟିନ୍ ଖାଇବାକୁ ହେଲେ ଆପଣ ବେଶୀ ଆମାଉଣ୍ଟର ପ୍ରୋଟିନ୍ ଖାଇବାକୁ ପଡ଼ିବ। ଯେମିତିକି ଆପଣ ସୋୟା ଅଧିକା ଖାଇବାକୁ ପଡ଼ିବ, ଆପଣଙ୍କୁ ଡାଲି ଅଧିକା ଖାଇବାକୁ ପଡ଼ିବ। ଆମର ଭାତରେ ବହୁତ ଭାତ ଥାଏ, ଡାଲି ଛୋଟିଆ ଗିନାରେ ଟିକିଏ ଆମେ ଖାଉ, ସେମିତି ନାହିଁ। ଆମକୁ ଗୋଟେ ବଡ଼ ଗିନାରେ ଫୁଲ୍ ଡାଲି, ଏକଦମ ମନ୍ଦିର ଡାଲି ଭଳିଆ ବହଳିଆ ଡାଲି ଖାଇବାକୁ ପଡ଼ିବ। ଦୁଧ, ଦହି, ଛେନାର ଆମାଉଣ୍ଟ ବଢ଼ାଇବାକୁ ପଡ଼ିବ, ଏସବୁ ଜିନିଷ କରିବାକୁ ପଡ଼ିବ ଯଦି ଆପଣ ଆନିମଲ୍ସ ମାନେ ଆପଣ ଭେଜିଟେରିଆନ୍ ହୋଇଯାଉଛନ୍ତି ତା'ହେଲେ। ଆଉ ଗୋଟେ ବଡ଼ ଜିନିଷ ହେଲା, ଭେଜିଟେରିଆନ୍ ସୋ ଫୁଡ଼୍ରେ ଗୋଟିଏ ସବୁ ଜିନିଷ ଥାଏ, ଗୋଟିଏ ଜିନିଷ ଜମା ନଥାଏ, ସେଇଟା ହେଲା ଭିଟାମିନ୍ B12, ମିଥାଇଲ୍ କୋବାଲାମିନ୍। B12 ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଟାମିନ୍ ଆମର RBC ତିଆରି ହେବା ପାଇଁ, ବହୁତ କାମ ପାଇଁ, ଆମର ନର୍ଭ ଭଲ ରହିବା ପାଇଁ।
ସେଥିପାଇଁ ଦେଖିବେ ପିଓର ଭେଜିଟେରିଆନମାନଙ୍କର ସିଭିୟର ଭିଟାମିନ ବି ଟ୍ୱେଲ୍ଭ ଡେଫିସିଏନ୍ସି ଥାଏ, ସେମାନଙ୍କୁ ଗୋଡ଼ ଝିମଝିମ ହୁଏ, ସେମାନଙ୍କର ଠିଆ ହେଲେ ପଡ଼ିଯାଆନ୍ତି, ଗୋଟେ ବଡ଼ ମାନେ ନର୍ଭର ବେମାରୀ ଥାଏ, ସବୁ ସବ୍ୟାକୁଟ କମ୍ବାଇନ୍ ଡିଜେନେରେସନ୍ ଅଫ୍ କର୍ଡ଼ ବୋଲି କୁହନ୍ତି, ଭୟଙ୍କର ବେମାରୀ ସେଇଟା ଗୋଟେ, ସେଇଟା ବି ହେଇପାରେ। ତେଣୁ ଏକଦମ ପିଓର ଭେଜିଟେରିଆନମାନଙ୍କୁ ଭିଟାମିନ ବି ଟ୍ୱେଲ୍ଭ ଡେଫିସିଏନ୍ସି ଆଉ ଟିକିଏ ପ୍ରୋଟିନ୍ ଡେଫିସିଏନ୍ସି ହେବାର ଚାନ୍ସ ଅଛି। ତାହେଲେ ଆମେ କ'ଣ କରିବା, ତା'ର କ'ଣ ତା'ର ଉପାୟ କରିବା? ଆପଣ ଭେଜିଟେରିଆନ୍ ହୁଅନ୍ତୁ ନାହିଁ ମୁଁ ସେ କଥା କହୁନି, ଆପଣ ଯେଉଁମାନେ ଭେଜିଟେରିଆନ୍ ହେବା ଭେଜିଟେରିଆନ୍ ହେବା ଲଙ୍ଗ୍ ଟର୍ମରେ ବି ମଧ୍ୟ ଭଲ ବୋଲି ଆଜିକାଲି ଜଣାପଡ଼ିଛି ବିଭିନ୍ନ ବିଭିନ୍ନ କାରଣରୁ। ଭେଜିଟେବୁଲ୍ସ ଖାଇଲେ ଆପଣଙ୍କର ଫାଇବର୍ସ ବଢ଼େ, ଆପଣଙ୍କର ଗଟ୍ ପ୍ରୋଟେକ୍ସନ୍ ହୁଏ, ଯେମିତି ଗଟ୍ ମାଇକ୍ରୋବାୟୋଟା ଗୋଟେ ଜିନିଷ ତା'ର ପ୍ରୋଟେକ୍ସନ୍ ହୁଏ, ବହୁତ ଭଲ ବେନିଫିଟ୍ସ ମଧ୍ୟ ଅଛି। କିନ୍ତୁ ଆପଣଙ୍କୁ ଭେଜିଟେରିଆନ୍ ଲୋକଙ୍କୁ ବେଶୀ ଆମାଉଣ୍ଟର ପ୍ରୋଟିନ୍ ଖାଇବାକୁ ପଡ଼ିବ ଆଉ ଭିଟାମିନ୍ ବି ଟ୍ୱେଲ୍ଭ ସପ୍ଲିମେଣ୍ଟ ନେବାକୁ ପଡ଼ିବ। ବହୁତ ଜଣ ଆସିକି ମୋତେ କୁହନ୍ତି ଆଜ୍ଞା ମୋର କ'ଣ ଦୁର୍ବଳ ଲାଗୁଛି, ମୋତେ ଗୋଟେ ଭିଟାମିନ୍ ଲେଖିଦିଅନ୍ତୁ, ମୋତେ ଗୋଟେ ମଲ୍ଟିଭିଟାମିନ୍ ଲେଖିଦିଅନ୍ତୁ। ସୁଷମ ଖାଦ୍ୟ ଖାଇଲେ କୌଣସି ମଲ୍ଟିଭିଟାମିନ୍ର ଆବଶ୍ୟକତା ନାହିଁ। ଯଦି ଆମେ ଲେଖିବୁ, ମୁଁ ତ ପ୍ରାୟ ଲେଖେ ନାହିଁ, ଯଦି ଯେଉଁମାନେ ଲେଖୁଛନ୍ତି ଯେଉଁମାନେ ଖାଉଛନ୍ତି ତାଙ୍କୁ ମୋଟେ କଥା କହିବାର ଅଛି ଯେ ଆପଣ ଯଦି ଗୋଟେ ସୁଷମ ସନ୍ତୁଳିତ ଖାଦ୍ୟ ଖାଉଛନ୍ତି ଆପଣଙ୍କର ମଲ୍ଟିଭିଟାମିନ୍ସ ଖାଇବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଆପଣ ଯଦି ଭେଜିଟେରିଆନ୍ ତାହେଲେ ମୁଁ କହିବି ଆପଣଙ୍କୁ ଖାଇବା ଦରକାର କେତେଗୁଡ଼େ ଜିନିଷ, ଯେମିତିକି ଓମେଗା 3 ଫ୍ୟାଟି ଏସିଡ୍ସ ଆଉ ବି 12, ଏଇ ଦୁଇଟା ଜିନିଷ ଆପଣଙ୍କୁ ନିହାତି ଖାଇବା ଦରକାର, ଯେଉଁଟା ଆପଣଙ୍କ ଭେଜିଟେରିଆନ୍ ଖାଦ୍ୟରେ ମିଳେ ନାହିଁ। ଭିଟାମିନ୍ ବି 12 ସପ୍ଲିମେଣ୍ଟସ୍ ମିଳୁଛି ବଜାରରେ, ବହୁତ ଶସ୍ତାରେ ମିଳୁଛି, 5-6 ଟଙ୍କାରେ ମିଳିବ। ବହୁତ ଭଲ ମଲ୍ଟିନ୍ୟାସନାଲ୍ କମ୍ପାନୀର ବି 12 ହେଲେ ମେ ବି 10-12 ଟଙ୍କାରେ ମିଳିବ, ତାକୁ ଆପଣ ଖାଇବେ। ଆଉ ଯଦି ଖାଇଲେ ଆପଣ, ବହୁତ ଲୋକଙ୍କର ଖାଇଲେ ମଧ୍ୟ କାମ କରେନି, ସେମାନଙ୍କୁ ଆଜିକାଲି ଆମେ ସବ୍ଲିଙ୍ଗୁଆଲ୍ ଟାବ୍ଲେଟ୍ ଦେଉ, ମାନେ ଜିଭ ତଳେ ରଖିବାକୁ ମେଲ୍ଠିକି ସେଇଟା ସିଧା ଲିଭରକୁ ପଳିଯାଏ। ଆଉ ବେଳେବେଳେ ବହୁତ ସିଭିୟର ଭିଟାମିନ୍ ବି 12 ଡେଫିସିଏନ୍ସି ଥିଲେ ଆମେ ତାଙ୍କୁ ୱିକ୍ଲି ୱାନ୍ସ ଇଞ୍ଜେକ୍ସନ୍ ମଧ୍ୟ ଦେଇଥାଉ। ଏବଂ ଫିସ୍ ଅଏଲ୍ ଯଦି ଖାଉଛନ୍ତି, ଓମେଗା 3 ଫ୍ୟାଟି ଏସିଡ୍ସ ବି ସପ୍ଲିମେଣ୍ଟ ମିଳୁଛି, ତାକୁ ଆପଣ ଖାଆନ୍ତୁ। ଆଉ ପ୍ରୋଟିନ୍ର ଆମାଉଣ୍ଟ ବଢ଼ାନ୍ତୁ, ତାହେଲେ ଆପଣ ଆଉ ଗୋଟେ ନନ୍ଭେଜ୍ ଖାଇବା ଲୋକ ଭିତରେ କୌଣସି ଡିଫରେନ୍ସ ରହିବ ନାହିଁ।